ଲାଗୁ ହୁଏଟା ଆଇନ କାନୁନ ଲାଗୁ ହୁଏନି ସବୁଦିନ ଲାଗି ଆଇନ ହେଇଯିବ ବୋଲି ରଖିଥିଲି। ମନମୋହନ ସିଂ ତତ୍କାଳୀନ କଂଗ୍ରେସ ଏପିଏ ପ୍ରଧାନମନ୍ତ୍ରୀକେ ଚିଠି ଦେଇଥିଲେ। ସେ ସମୟ ଚକ୍ରରେ ଆସିକି ସେ ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି NDA ସରକାରକେ କାଣା ବସନ୍ ଯେ ଆମର କେନ୍ଦ୍ର ସରକାର ସେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ନିଜର ତାମାନେ କଥାକେ ସେ ଉଲ୍ଟିଆ ନିୟମ ଲାଗୁ କରିଛି। ସ୍ୱାମୀନାଥନ କମିଟି ଲାଗୁ କରିବି ବୋଲି ଆମର BJPର ନିର୍ବାଚନ ଇସ୍ତାହାରରେ ବି ଲେଖା ହେଇଥିଲା। ଚାଷୀମାନଙ୍କର ଏ ଯେନ୍ ନୂଆ କୃଷି ଆଇନ ଲାଗୁ କଲେ ସେ ଲାଗୁ ହେଲା ଦିନ ବର୍ତ୍ତମାନ ତାଙ୍କର ସରକାରର ବହୁମତ ଅଛେ ମନମୁଖୀ ଲାଗୁ କରିଦେଇଛନ୍। ସେଟାକେ ଆଲୋଚନା କରବାର୍ ଲାଗି କୃଷକମାନେ ଯେତେବେଳେ ଦାବି କରିକିରି ପ୍ରତ୍ୟାହାର କର ବୋଲୁଛନ୍, ଆଲୋଚନା ମାଧ୍ୟମରେ କର୍ମ ବୋଲୁଛନ୍। ଆଲୋଚନା ବି କେତେ 10-12 ରାଉଣ୍ଡ ହେଇଗଲାନ, ତାପରେ ସେମାନେ ରାଜନୀତି କରିକିରି ଭଣ୍ଡୁର କରିକିରି କୃଷକମାନଙ୍କର ସଂଗଠନକେ କେନ୍ତା ଭାଙ୍ଗିଦେମୁ ସେଥିର ଉପରେ ସବୁବେଳେ ଜୋର ଦେଇଛନ୍। ଆଉ ଆମର ଯେତେ ଚାଷୀ ଅଛନ୍ ଯେନ୍ମାନେ ମାଟିରେ ରହୁଛନ୍, ଝାଲମୁଡ଼ କରିକିରି ମାଟିରୁ କମଉଛନ୍, ସେ ଚାଷୀ କେବେ ଦେଶଦ୍ରୋହୀ ନେଇ ହେଇପାରେ କି? ଚାଷୀକେ ଯେନ୍ ଦେଶଦ୍ରୋହୀ କହୁଛନ୍, ଦେଶଦ୍ରୋହୀ ସେମାନେ ନିଜେ ଯେ ସରକାରରେ ବସିକିରି ଚାଷୀମାନେ